ବାପା ମା ଜୀବନର ଏମିତି ଦୁଇଟି ମଣିଷ ଯାହାଙ୍କ ସ୍ଥାନ ଆଉ କେହି ବି ନେଇପାରନ୍ତି ନାହିଁ। ଛୁଆଟିର ମନ କଥା କେବଳ ତାର ବାପା ଆଉ ମା ହିଁ ବେଶୀ ଜାଣିପାରିଥାନ୍ତି। ତେବେ ଯଦି ଜୀବନରେ ସବୁଠାରୁ ଅଧିକ ଭଲ ପାଉଥିବା ବାପାଙ୍କର ହଠାତ୍ ମୃତ୍ୟୁ ଖବର କୌଣସି ପିଲା ପାଖକୁ ଆସେ, ସେହି ଖବର ମୁହୂର୍ତ୍ତକ ମଧ୍ୟରେ ତା ମନୋବଳକୁ ଭାଙ୍ଗି ଦେଇଥାଏ। କିଛି ଲୋକ ଏହି ଦୁଃଖକୁ ଅଳ୍ପ ଦିନରେ ଭୁଲି ନିଜ ଜୀବନରେ ଆଗକୁ ବଢ଼ିଥାନ୍ତି ଏବଂ ବେଳେବେଳେ କିଛି ଲୋକ ଭୁଲିବାକୁ ଚାହିଁଲେ ବି ଏତେ ସହଜରେ ଭୁଲି ପାରିନଥାନ୍ତି। ଏପରି ଏକ ଘଟଣା ଆମେରିକାରେ ରହୁଥିବା ଜଣେ ମହିଳାଙ୍କ ସହିତ ଘଟିଛି। ଉକ୍ତ ମହିଳା 4 ବର୍ଷ ପୂର୍ବେ ନିଜ ପିତାଙ୍କୁ ହରାଇଥିଲେ, କିନ୍ତୁ ସବୁବେଳେ ବାପା ତାଙ୍କ ସହିତ ରୁହନ୍ତୁ ସେଥିପାଇଁ ତାଙ୍କ ମୋବାଇଲକୁ ପ୍ରତିଦିନ ଏକ ମେସେଜ୍ ପଠାଉଥିଲେ। ମହିଳା ଜଣଙ୍କ 4 ବର୍ଷ ପର୍ଯ୍ୟନ୍ତ ଏପରି କରୁଥିଲେ, କିନ୍ତୁ ହଠାତ୍ ଥରେ ଏପରି ଘଟଣା ଘଟିଲା ଯାହା ଆପଣଙ୍କୁ ମଧ୍ୟ ହତବାକ୍ କରିଦେବ। ସୂଚନା ଅନୁଯାୟୀ 24 ଅକ୍ଟୋବରକୁ 23 ବର୍ଷୀୟ ଯୁବତୀ ଚେଷ୍ଟଟି ପିଟରସନ୍ଙ୍କ ପିତାଙ୍କ ଶ୍ରାଦ୍ଧବାର୍ଷିକ ଥିଲା। ପ୍ରତିଦିନ ଭଳି ଯୁବତୀ ଜଣଙ୍କ ନିଜ ବାପାଙ୍କ ନମ୍ବରକୁ ମେସେଜ୍ କରିଥିଲେ। ମେସେଜରେ ସେ ଲେଖିଥିଲେ, ହ୍ୟାଲୋ ବାପା, ମୁଁ ଆପଣଙ୍କ ଝିଅ। ଆପଣଙ୍କୁ ହରାଇବାର 4 ବର୍ଷ ହୋଇଗଲାଣି। ମୁଁ ସବୁଦିନ ବହୁତ କଷ୍ଟରେ ବିତାଉଛି, ପ୍ରତିଦିନ ତୁମକୁ ମନେ ପକାଉଛି, ମୋତେ କ୍ଷମା କରିଦେବ। ଆପଣଙ୍କର ଦରକାର ସମୟରେ ମୁଁ ଆପଣଙ୍କ ପାଖରେ ନଥିଲି। କେବଳ ଏତିକି ନୁହେଁ, ଚେଷ୍ଟଟି ଆହୁରି ନିଜର ଗ୍ରାଜୁଏସନ୍ ଏବଂ କ୍ୟାନ୍ସର ବିଷୟରେ ମଧ୍ୟ ମେସେଜରେ ଲେଖିଥିଲେ, କିନ୍ତୁ ଏଥର ଏହି ମେସେଜର ରିପ୍ଲେ ଆସିଥିଲା ଯାହାକୁ ନେଇ ମହିଳା ଜଣଙ୍କ ଚକିତ ହୋଇପଡ଼ିଥିଲେ। ଏହି ମେସେଜର ରିପ୍ଲେରେ ଲେଖା ହୋଇଥିଲା, ହ୍ୟାଲୋ ସୁଇଟ୍ହାର୍ଟ, ମୁଁ ତୁମ ବାପା ନୁହେଁ, କିନ୍ତୁ 4 ବର୍ଷ ଯେଉଁ ମେସେଜ ତୁମେ କରୁଛ ସବୁ ମୋ ପାଖକୁ ଆସୁଛି। ଏହି ମେସେଜ ବ୍ରାଡ୍ ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଥିଲା। ବ୍ରାଡ୍ 2014 ଅଗଷ୍ଟରେ ନିଜ ଝିଅକୁ ଏକ କାର୍ ଦୁର୍ଘଟଣାରେ ହରାଇଥିଲେ। ଚେଷ୍ଟଟିଙ୍କ ମେସେଜ ବ୍ରାଡ୍କୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିପାରିଛି, କାରଣ ସେ ମଧ୍ୟ ସେଇ ଭ୍ରମରେ ଥିଲେ କି ତାଙ୍କ ଝିଅ ତାଙ୍କୁ ମେସେଜ କରୁଛି। ଏହା ଈଶ୍ୱରଙ୍କର ଏକ ସନ୍ଦେଶ ବୋଲି ବ୍ରାଡ୍ କହିଥିବା ବେଳେ ଆମେ ଏହାକୁ କୌଣସି ଏକ ଚମତ୍କାର ଠାରୁ କମ୍ ନୁହେଁ ବୋଲି ମଧ୍ୟ କହିପାରିବା। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।